ବୃହତ୍ ନାମରତ୍ନ ଗୀତା ତୃତୀୟ ଅଧ୍ୟାୟ। ଅର୍ଜୁନ ବୋଇଲେ ଦେବ ଶୁଣ ଦେବ ହରି, ମନ୍ତ୍ର ଉପଦେଶ ଗୁରୁ କେତେଠାରୁ କରି। କେତେ ଗୁରୁ ମୁଖରୁ ଘେନିବା କେତେ ନାମ, ଶ୍ରୀମୁଖରୁ ଆଜ୍ଞା ହେଉ ନ କରିବା ତମ। ଶ୍ରୀହରି ବୋଇଲେ ଯେତେ ଗୋଟା ଗୁରୁ କରି, ଏକା ନାମ ବ୍ରହ୍ମକୋଟି କେହି ନୁହେଁ ସରି। କୃଷ୍ଣ ଉପଦେଶ ମନ୍ତ୍ର ସେହି ସିନା ଗୁରୁ, ଆଉ କଥା ଅର୍ଜୁନ ତୁ କେତେ ଲେଖା କରୁ। ଅନେକ ପ୍ରକାରେ ଗୁରୁ ସଂସାରେଣ ଅଛି, ମୂଳ ଗୁରୁ ସଙ୍ଗତେ ନୁହନ୍ତି କେହି କିଛି। ତେଣୁ କରି ଅର୍ଜୁନ ହୋ କହୁଅଛି ତୋତେ, ଅପ୍ରମାଣ ହୋଇଲେ ତୁ ବାଛୁ କିନା ମୋତେ। ଅନ୍ୟ ଗୁରୁ ଠାରେ ପ୍ରଭୁ ନ ଦେଇଟି କର୍ଣ୍ଣ, ମୁଖରେ ଶିଖିବ ମନ୍ତ୍ର ସାର ବ୍ରହ୍ମ ଜ୍ଞାନ। ଏମନ୍ତ ପ୍ରକାରେ ଗୁରୁ ପାଞ୍ଚ ସାତ କରି, କର୍ଣ୍ଣ ଉପଦେଶ ଗୁରୁ ବିଷ୍ଣୁ ସାଙ୍ଗେ ସରି। ଯେମନ୍ତ ପ୍ରକାରେ ବୃକ୍ଷ ମୂଳ ହୋଇ ଲେଖା, ପଛେ ଉପୁଜଇ ସିନା ଡାଳ ପତ୍ର ଶାଖା। କର୍ଣ୍ଣ ଉପଦେଶ ଗୁରୁ ସବୁଦିନେ ମୂଳ, ଅନୁଭବ ତରାଜୁରେ ଭଲ କରି ତୁଲ। ଯେଉଁ ଶିଷ୍ୟମାନେ କୃଷ୍ଣ ଉପଦେଶ ପାନ୍ତି, ଶ୍ରୀଗୁରୁଙ୍କୁ ଛାଡ଼ି ଅନ୍ୟ ପାଶକୁ ସେ ଯାନ୍ତି। ସେମାନଙ୍କୁ ଅର୍ଜୁନ ହେ କେବେ ନାହିଁ ସୁଖ, ଅନ୍ତକାଳେ ତାହାଙ୍କୁ ଯେ ପ୍ରାପ୍ତ ହୋଏ ଦୁଃଖ। ଗୁରୁଙ୍କୁ ଛାଡ଼ିଲା ସେ ଯେ ମନ୍ତ୍ର ହିଁ ଛାଡ଼ିଲା, ସୁପଥ ସୁସଙ୍ଗ ଛାଡ଼ି ଅମଡ଼ା ମାଡ଼ିଲା। ଅମାର୍ଗେ ଗମିଲେ ପ୍ରାସ ନ କରେ କି ଅଣ୍ଟା, ବନସ୍ତରେ ବୁଲିଲେ କି ନ ମାଡ଼ଇ କଣ୍ଟା। ଜ୍ଞାନଭ୍ରଷ୍ଟ ହୋଇଲେ ସେ ପ୍ରାଣୀ ଯାଇ ନାଶ, କୁମ୍ଭୀପାକ ନର୍କେ ତାକୁ ନ ଦିଏ କି ବାସ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବ ହରି, ଯେ ବଣ ଶିଷ୍ୟକୁ ଗୁରୁ ଉପଦେଶ କରି। ମନ୍ତ୍ର ଦେବା ମାତ୍ରକେ ଦୂରିତ ଯାଏ ନାଶ, ସେ କି ପାଇଁ ଯିବ ଆଉ କୁମ୍ଭୀପାକ ପାଶ। ଶ୍ରୀହରି ବୋଲଇ ପାର୍ଥ ପୁଚ୍ଛା କଲୁ ଯାହା, ସାବଧାନ ହୋଇ ଶୁଣ କହଇ ମୁଁ ତାହା। ଯେ ବଣ ପ୍ରାଣୀ କି ସନ୍ନିପାତ ବ୍ୟାଧି ଘୋଟି, ଔଷଧ ବିହିଲେ ଶେଷ ହୋଇଯାଇ ତୁଟି। ବ୍ୟାଧି ସମୟରେ ଯେବେ ଅପଥ୍ୟ ସେ କଲା, ସେ ମଳୁକୁ କେ ବୈଦ ଜିଆଇବ ଭଲା। ସେହି ଭାବେ ଆଗ ଗୁରୁ ମନ୍ତ୍ରେ ପାପ ତୁଟି, କୁପଥରେ ଲେଖାନ ଗୁରୁ ମନ୍ତ୍ର ଗୋଟି। ସର୍ପଦଂଶୀ ଥିଲେ କେଉଁ ମନ୍ତ୍ରେ ବିଷ ଝଡ଼େ, ସେ ମନ୍ତ୍ରକୁ ଝାଡ଼ିଲେ କି ଆନ ମନ୍ତ୍ର ପଢ଼େ। ମୂଳ ମନ୍ତ୍ର ନ ମାନିଲେ ସର୍ବ ଯାଏ ନାଶ, ଆନ ମନ୍ତ୍ରେ ଝାଡ଼ିଲେ ଯେ ନ ଝଡ଼ଇ ବିଷ। ନ ବାତ ସାକର ଯେ ଅମୃତ ପାଣି ପଣା, ଲବଣ ଜଳରେ କି ଗୋଳିଲେ ହେବ ପଣା। ଗୁରୁ ଦ୍ରୋହ କଲା କଥା ଅଗ୍ନିଠାରୁ ଦାଢ଼, ଅନ୍ଧାରେ ମାଡ଼ିଲେ ନିଆଁ ନ ପଡ଼େ କି ଗୋଡ଼। ଆବର କଥାଏ ତୋତେ କହିବ କିରିଟି, ଗୁରୁ ଦ୍ରୋହ କଲା ଶିଷ୍ୟ ଏମନ୍ତ ଭାବଟି। ତାହାକୁ ଯେ ବଣ ଗୁରୁ ପୁଣ ଦିଏ ନାମ, ତାତହୁଁ ସଂସାରେ ଆଉ ନାହିଁଟି ଅଧମ। ପାପ ପୁଣ୍ୟ ଭଲ ମନ୍ଦ ଦୁଇ ଏକ କରି, ପରପୁତ୍ରକୁ ଆଣିଣ ଆପଣାର କରି। ଦ୍ରବ୍ୟ ଲୋଭୀ ହୋଇଣ ମାୟାରେ ହୋଇ ଭ୍ରମ, ଉପଦେଶ କର୍ଣ୍ଣରେଣ ପୁଣି ଦିଅନ୍ତି ନାମ। ବୋଲନ୍ତି ଯେ ଗୁରୁ ତୋତେ ମନ୍ତ୍ର ଭାଗ ଦେଲା, ସଂଶୟ ଫେଡ଼ିଣ ତୋତେ କିଛି ନ କହିଲା। ଆମ୍ଭଠାରୁ ଉପଦେଶ ଘେନ ଏବେ ବାବୁ, ବ୍ରହ୍ମଜ୍ଞାନ ସହିତ କହିବା ତୋତେ ସବୁ। ଏମନ୍ତ ବୋଲିଣ ତାର ଶ୍ରୁତି ପଥ ଧରି, ଆନ ମନ୍ତ୍ର କହଇ ସେ ପ୍ରଭୁ ପଣ କରି। ତେଣୁ କରି ଅର୍ଜୁନ ତାହାଙ୍କୁ ପାର ନାହିଁ, ମୋ ନାମରେ ମାୟା କଲେ ଭଲ ଅଛି କାହିଁ।
ଶିଷ୍ୟ ନ ଜାଣିଲା ବୋଲି ଗୁରୁ ନ ଜାଣିଲା, ଏକେ ମନ୍ତେ ଜାଣୁ ଜାଣୁ ଗୁରୁ ପୁଣି କଲା। ଗୋଷ୍ଠୀରେ ବସିଲେ ସିନା ବିଚାରିବେ ସନ୍ଥ, ଦୁଇ ନାବେ ପାଦ ଦେଲେ ହୁଅଇ ଯେ ମନ୍ତ। ପ୍ରଥମରେ ଯେ ଗୁରୁ କର୍ଣ୍ଣରେ ନାମ ଦେଲା, ଅମୋକ୍ଷ ପିଣ୍ଡକୁ ସେ ଯେ ମୋକ୍ଷ କରାଇଲା। ଏହି ପୁଣି ତାହାକୁ କାହିଁରେ ନାମ ଦେବ, ନାସିକା ପଥରେ ସିନା କହିଲେ ହୋଇବ। ଆଉ କୌଣସି ଆଡ଼େ ସ୍ଥାନ ମାନ ନାହିଁ, ମନ୍ତ୍ର ଉପଦେଶ ପୁଣ କହିବ ଏ କାହିଁ। ଏମନ୍ତ ବୁଦ୍ଧି ତାହାକୁ କେଉଁ ମୂର୍ଖ ଦେଲା, ଧର୍ମ କଥା ଉପେକ୍ଷି ଧନକୁ ଲୋଭ କଲା। ଏକ ପୁତ୍ର ହୋଇ ଶିଷ୍ୟ ବେନି ପାପ କଲା, ମଧ୍ୟରେ ବୁଡ଼ିବ ବେନି ନାବେ ପାଦ ଦେଲା। ଦୋଚାରି ଯୁବତୀ ଯେନେ ନିଜ ଭର୍ତ୍ତା ଛାଡ଼ି, ବିପଟ ପୁରୁଷ ସଙ୍ଗେ ରସେ ଥାଏ ଜଡ଼ି। ବିଚାରି ବୁଝିଲେ ବେନି କୂଳ ଯାଏ ନାଶ, ଏ ବେନି ଜନଙ୍କୁ ଆଉ ସ୍ୱର୍ଗେ ନାହିଁ ବାସ। ଏଣୁ କରି ତୋହ ଆଗେ କହିଲୁ ଅର୍ଜୁନ, ଆନ ଗୁରୁଠାରେ ଆଉ ନ ଦେଇଟି କର୍ଣ୍ଣ। ମୂର୍ଖ ମୁଖରେ ଶିଖିଲେ ତହିଁ ଦୋଷ ନାହିଁ କିଛି, ଏମନ୍ତ ବୋଲି କରିଣ ଶାସ୍ତ୍ର ପଥେ ଅଛି। ଯେ ଅବା ବୋଲନ୍ତି ମୁଁ ଯେ କୃଷ୍ଣ ନାମ ଧରି, ଭିକା କିଣା କରୁଛି ବାଣିଜ୍ୟ ପ୍ରାୟ କରି। ଏମନ୍ତ ବୋଲିଣ ତାର ମନେ ଅବା ଥାଇ, ଘର ଅଗ୍ନି ବୋଲି ନିକି ବସ୍ତାନ୍ତରେ ଯାଇ। ସୁନା ରୂପା ନାନା ଦ୍ରବ୍ୟ କଷ ତୂଳ ଅଛି, ମୋର ନାମଠାରେ ପାର୍ଥ ମାୟା ନାହିଁ କିଛି। ଆଉ କଥା ମାନ ମିଛ ନାମ ଏକା ସତ, ତୋ ଆଗେ ଅର୍ଜୁନ ହୋ କହିଲୁ ବ୍ରହ୍ମ ତତ୍ତ୍ୱ। ଧନ ଦ୍ରବ୍ୟ ନିମନ୍ତେ ବିଚାରନ୍ତି ଏହା, ସେ ପ୍ରାଣୀ ହୁଅନ୍ତି ନିଶ୍ଚେ ବିଷ୍ଣୁର ଦୋରେହା। ଆପଣା ଅର୍ଜିଲା ପାପ ଆପଣଙ୍କୁ ସଲ, ଏକଥାକୁ ଅର୍ଜୁନ ମୋ ନ ମଣଇ ଭଲ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭାବଗ୍ରାହୀ, ବାଳୁତ ବେଳରୁ ଯେବେ ନାମ ଥାଇ ପାଇ। ବେଭାରେ ବାଳୁତ ନ ଜାଣଇ ଜ୍ଞାନ ଯାହା, ଏଥିକି କାରଣ କହିବାକୁ ଚଉବାହା। ଶ୍ରୀହରି ବୋଇଲେ ଯେତେ ପାଇଥାଇ ନାମ, ଦଇବେ ବାଳୁତ ତାର ନାମ ହୁଏ ଭ୍ରମ। ଶୁଣିଣ ଶୁଣଇ ସେ ଯେ ନ ଜାଣଇ କିଛି, ଉପଦେଶ କରି ତାକୁ ଧର୍ମଶାସ୍ତ୍ରେ ଅଛି। ବେଦଶାସ୍ତ୍ର ପଢ଼ିଲେ ଏଥିରେ ମୋକ୍ଷ ନାହିଁ, ଯହିଁରେ ତରିବୁ ତାହା ତୋତେ ଦେବା କହି। ହୃଦରେ ବିଚାରି ପାର୍ଥ ନ କରିବ ରୋଷ, ମୁକତି ହୋଇବୁ ଯେବେ ମୋର ନାମ ଘୋଷ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣିମା ଗୋସାଇଁ, ବେଦଶାସ୍ତ୍ର ମାନଙ୍କୁ ଯେ ନିନ୍ଦିଲ କିମ୍ପାଇଁ। ଶ୍ରୀହରି ବୋଇଲେ ଏ ସଂସାର ମତ ସିନା, ସେ କଥା ହିଁ ତୋହ ଆଗେ ଫେଡ଼ି କହିକିନା। ବେଦଶାସ୍ତ୍ର ବୋଲି ତୁମ୍ଭେ କୋଟି ଗ୍ରନ୍ଥ ଜପ, ତହିଁ ନିକି ପ୍ରାଣୀଙ୍କର କ୍ଷୟ ହୁଏ ପାପ। ନାମର ଅର୍ଜୁନ ହୋ ଜଗତ ଯାକ ପୁରୀ, ଅମର ହୋଇଲେ ହର ନାମ ଆଶ୍ରେ କରି। ଭୋଜନ ଶୟନ ନିଦ୍ରା ରତି ସୁଖ ରସ, ଯହିଁ ଥାଇ ଭାବିଲେ ନାମକୁ ନାହିଁ ଦୋଷ। ଏଠାରେ ସେଠାରେ ବୋଲି ତୁ ନ ରଟିବୁ ତା, ନାମ ରତ୍ନ ଗୀତା ପାର୍ଥ ସ୍ୱଚ୍ଛନ୍ଦ ମୁକୁତା। ବେଦ ବିଦ୍ୟା ନାନା ଶାସ୍ତ୍ର ପଢ଼ିଣ ବିଚାରି, ଚିତ୍ତରେ କଳ୍ପିଲେ ନାମ ସେହି କ୍ଷଣି ତରି। ରା ବୋଲି ଭୂଷଣ୍ଡ ଯେ ଅମର ହୋଇଲା, ମ ଅକ୍ଷରକୁ କୋଠୁ ଭଣ୍ଡାରେ ରଖିଲା। ଶୁଚି ଯେ ଅଶୁଚି ତହିଁ ଯୋଗ ଲଗ୍ନ ନାହିଁ, ଗୁରୁ ମୁଖେ ନ ସଂଖୋଲି ପଚାରିବା କାହିଁ। ଯୁବତୀ କୋଳରେ ଘେନି ଜପୁଥାଇ ନାମ, ଏକଥା ଗୋଟାକୁ ପାର୍ଥ କେହି ନୋହେ ସମ। ସକଳ ଶାସ୍ତ୍ରମାନଙ୍କୁ ବୋଲିଟି ଯହିଁକି, ନାମକୁ ଗୋଟିଏ
ଗୁଣେ ରହିଛନ୍ତି ସଙ୍ଗୀ। ନବ ସୃଷ୍ଟି ପୁରାଇ ସୁବର୍ଣ୍ଣ ଦେବ ଦାନ। ଲକ୍ଷେ ଗୁଣେ ରହିଛନ୍ତି ଏତେ ଧର୍ମମାନ। କୋଟି କୋଟି ବାରବ୍ରତ କୋଟି ତପ କରି ଯାଗଯଜ୍ଞ ଆଦି କରି ସମସ୍ତ ବିଚାରି। ନାମର ମହିମା ପାର୍ଥ ନ ପାଇଟି ଭେଦ। ସହସ୍ର ଯୋଜନେ ଯାଇ ରହିଅଛୁ ବେଦ। ବ୍ରାହ୍ମଣ ହୋଇଣ ଯେବେ ନାମ ନ ପଢ଼ଇ ସ୍ୱପଚ ବୋଲିଣ ତାକୁ ଶାସ୍ତ୍ରେ ଅଛି କହି। ଚଣ୍ଡାଳ ହୋଇଣ ଯେବେ ବିଷ୍ଣୁରେ ଭଜନ ବ୍ରାହ୍ମଣ ହିଁ ସରି ତାକୁ ନୁହଁଇ ଅର୍ଜୁନ। ବ୍ରାହ୍ମଣ ହୋଇଣ ସେ ଯେ ଚାରି ବେଦ ଶିଖୁ ମୋହ ଭାବ ନ ଜାଣିଣ ସର୍ବଶାସ୍ତ୍ର ଦେଖୁ। ନାମ ଆଶ୍ରେ ନ କରି ଯେ ପଢ଼ୁଥାଇ ବେଦ ଚଟୁକି ଜାଣଇ ପାର୍ଥ ତିଅଣ ସୁଆଦ। ବେଦ ବ୍ରହ୍ମା ବୋଲି ପାର୍ଥ ଜଗତରେ ଖ୍ୟାତ। ନାଭି କମଳରୁ ତାକୁ କରିଅଛୁ ଜାତ। ଅଳପ ଦିନର କଥା ଶୁଣ ଧନଞ୍ଜୟ। କୋଟି ବ୍ରହ୍ମା ଗଲେ ଏକ ନାମ ନୁହେଁ କ୍ଷୟ। ବିଷ୍ଣୁକୂଟ ମାୟା ଏ ସଂସାର ଖେଳ ଘର। ମୋର ନାମ ମହିମା ଯେ ମୋତେ ଅଗୋଚର। ତେଣୁ କରି ଅର୍ଜୁନ ହୋ କହିଦେବି ତୋତେ। ଅପ୍ରମାଣ ହୋଇଲେ ତୁ ନାସ୍ତିକର ମତେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଚକ୍ରଧର। ତୁମ୍ଭ ନାମ ତୁମ୍ଭଙ୍କୁ କି ପାଇଁ ଅଗୋଚର। ଶ୍ରୀହରି ବୋଇଲେ ମୋହି ନାନା ଜନ୍ମ ହୋଇ। କୋଟି କୋଟି ବିଷ୍ଣୁ ଗଲେ ନାମ ଯିବ କାହିଁ। ତେଣୁ କରି ନାମର ମୋ ଅନନ୍ତ ମହିମା। ଅନ୍ତ କରି ନ ପାରିଲେ କୋଟି କୋଟି ବ୍ରହ୍ମା। ଅଷ୍ଟାଙ୍ଗ ଯୋଗ ସାଧିଣ ଯୋଗୀ ଯାନ୍ତି ନାଶ। ସମନ ହିଁ ନ ଜାଣନ୍ତି ନାମ ଅନ୍ତ ଲେଶ। ଅର୍ଜୁନ ବୋଇଲେ ପ୍ରଭୁ ଆଜ୍ଞା ହେଉ ମତେ। ନିଶ୍ଚୟ ତୁମ୍ଭଙ୍କୁ ଭେଟ ପାଇବି କେମନ୍ତେ। ଶ୍ରୀହରି ବୋଇଲେ ତୋତେ କହୁଅଛୁ ବୀର। ବୈକୁଣ୍ଠ ଭୁବନେ ମୋର ମନ ନୋହେ ସ୍ଥିର। ଅଷ୍ଟାଙ୍ଗ ଯୋଗରେ ଯୋଗୀ ସାଧୁଛନ୍ତି ଜ୍ଞାନ। ତାଙ୍କଠାରେ କେବେ ଆଉ ନଥାଇ ମୋ ମନ। ଯେଉଁଠାରେ ଭକତ ମୋ ନାମ ଗାଉଥାଇ ସେଠାରେ ଅର୍ଜୁନ ହୋ ଆମ୍ଭଙ୍କୁ ଭେଟ ପାଇ। ନାନା ଶାସ୍ତ୍ର ପଢ଼ିଣ ଯେ ବୁଲନ୍ତି ନ ମରି। ଆସନରେ ବସି ଏକା ନାମ ଲୟ କରି। ଏକଥା ନ ଜାଣି ଯେବେ ତୀର୍ଥ ବୁଲି ଯାଇ। ମହାକାଳ ଫଳେ କି ଅମୃତ ରସ ପାଇ। ନାମକୁ ନ ଜାଣି ଯୋଗୀ ଯୋଗ ଭରେ ଠଣା। ମୂର୍ଖ ଲୋକମାନେ ସେହି ପରି ହୁଅନ୍ତି ବଣା। ନାମର ମହିମା କେହି ନ ଜାଣନ୍ତି କିଛି। ଲୟ କରି ଈଶ୍ୱର ଅମର ହୋଇଅଛି। ନାମ ଯେ ଭଜଇ ପାର୍ଥ ତାକୁ ମୋର ଦୟା। ତାରଠାରେ ଅର୍ଜୁନ ନଥାଇ ମୋର ମାୟା। ସେ ମୋତେ ଚିହ୍ନଇ ପାର୍ଥ ମୁହିଁ ତାକୁ ଜାଣି। ଶ୍ରୀମୁଖ ବଚନ ତୋତେ କହିଦେଲୁ ଆଣି। ଦୀପର ନଳେ ଯେହ୍ନେ ନବ ସୃଷ୍ଟି ଦହି। ପାପ ତୁଳା ପର୍ବତକୁ ନାମ ଅଗ୍ନି ହୋଇ। ଲକ୍ଷ୍ମୀ ସରସ୍ୱତୀ ମୋର ଅର୍ଦ୍ଧଙ୍ଗ ବାମା। ସେମାନେ ହିଁ ନ ଜାଣନ୍ତି ନାମର ମହିମା। ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ଆଦି ଠୁଳେ। ନବଗ୍ରହ 27 ନକ୍ଷତ୍ରଙ୍କ ମେଳେ। ନାମ ଦୃଢ଼ କରି ଯେହୁ ନ ପାରନ୍ତି ଧରି। ବିଷୟା ଦ୍ୱନ୍ଦ୍ୱରେ ତାକୁ କରି ଅଧିକାରୀ। ଜଳଧି ନୃପତି ଯେ ବରୁଣ ରତ୍ନାକର। ନାମ ଆଶ୍ରେ କରିଟି ସାଗର କୂଳେ ଘର। କୁବେର ଧନପତି ମୋ ନାମ ନ ତ୍ୟଜିଲେ। ଇନ୍ଦ୍ରପଦ ତୁଟଇ ମୋ ନାମ ନ ଭଜିଲେ। ନାମ ଆଶ୍ରେ କରିଣ ବାସୁକି ନାମେ ଅହି। ସାତ ଦ୍ୱୀପ ସାତ ସିନ୍ଧୁ ଶିରେ ଅଛି ବହି। ଧ୍ରୁବ ହିଁ ଜାଣଇ ନାମ ଭୂଷଣ୍ଡ ମହେଶ। ସପ୍ତ ଋଷି ଜାଣନ୍ତି ଭଣିଲେ କୃଷ୍ଣ ଦାସ।
इति श्रीनामरत्नगीतायां श्रीहरि अर्जुने संवादे द्वितीयगुरुविचारणे नाम तृतीयोऽध्यायः।